କାଲି ତାଙ୍କର ଶୁଣାଣି କରିବେ, କିନ୍ତୁ ତା ପୂର୍ବରୁ ଯିଏ ରହିଛନ୍ତି ନିର୍ଭୟା ଦୋଷୀର ଓକିଲ ଯିଏ ରହିଛନ୍ତି ଏପି ସିଂ, ତାଙ୍କର ତ ଇଣ୍ଟରଭ୍ୟୁ ଆପଣ ଜାଣିଥିବେ କେତେ କଢ଼ା ଇଣ୍ଟରଭ୍ୟୁ ସେ ଦେଇଛନ୍ତି। କୌଣସି ପ୍ରକାର ସେ ଚାହୁଁନାହାନ୍ତି ଫାଶୀ ହେଉ ବୋଲି, ପ୍ରତ୍ୟେକ ଫନ୍ଦା ସେ ବନେଇ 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 ଚାଲିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କହିହେବ ବି ତାଙ୍କୁ ହିଁ ୱିନ୍, ସିଏ ହିଁ ୱିନ୍ ରହିଛନ୍ତି, କାରଣ ଏପର୍ଯ୍ୟନ୍ତ କୌଣସି ଫାଶୀ ମାନେ ଡେଟ୍ ପର୍ଟିକୁଲାର ଡେଟ୍ ବାହାର ନାହିଁ। ସେ ବିନୟକୁ ନେଇ ଯେଉଁ କଥା କହିଛନ୍ତି ମୁଁ ବର୍ତ୍ତମାନ କହିବି। ପ୍ରଥମତଃ ମୁଁ କହିବି, ଯେତେବେଳେ ବିନୟ ମାନେ ଯେତେବେଳେ ଏଇ କାମ କଲା, ଯେଉଁଟା 7 ବର୍ଷ ପୂର୍ବରୁ ହେଇଥିଲା ଦିଲ୍ଲୀରେ, ଏଇ କାମ ହେଇଥିଲା ବସ୍ ଭିତରେ, ତ ସେତେବେଳେ ହିଁ ବିନୟର ବାହାଘର ଅଲରେଡ଼ି ଠିକ୍ ହେଇଯାଇଥିଲା। ସେ ବାହା ହେବାକୁ ଯାଉଥିଲା, ଅଲରେଡ଼ି ଝିଅ ଠିକ୍ ହେଇଯାଇଥିଲା। ବିନୟର ବି ବଡ଼ ଭଉଣୀ ଜଣେ ଆଉ ସାନ ଭଉଣୀ ଜଣେ ଅଛନ୍ତି, ତାଙ୍କ ବାପା ବି ଜଣେ ଅଛନ୍ତି, ସିଏ ବି ଜଣେ ଜିମ୍ ଟ୍ରେନର ଥିଲେ, ଆଉ ସେ ଭଲ ଆର୍ଟ ବି କରନ୍ତି ଆଉ ପାଠ ବି ପଢ଼ିଛନ୍ତି ସିଏ। ବିନୟର ମା ଯିଏ ସିଏ ଡାଇବେଟିସ୍ ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କ ବାପା ଯିଏ ସେ ଏୟାରପୋର୍ଟରେ କାମ କରନ୍ତି, କହିବାକୁ ଗଲେ ପାଖାପାଖି ତାଙ୍କ ଫ୍ୟାମିଲି ସେତେ ମାନେ ଭଲ ନହେଲେ ବି ମାନେ ମିଡ଼ିୟମରେ ସେମାନେ ଚଳାଚଳି କରନ୍ତି, ଠିକ୍ରେ ରହିଛନ୍ତି। କିନ୍ତୁ ଇଏ ବିନୟ ଯିଏ ସିଏ ବି ଇଂଲିଶରେ ଲେଖାଲେଖି ବି କରିପାରନ୍ତି, ଯାହା ବି ସେ ଦରିନ୍ଦା ଲେଖିକି ଦେଇଥିଲା, ଆପଣମାନେ ପୂର୍ବରୁ ଆମର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଛି, ଆପଣ ଦେଖିଥିବେ ସେ କେମିତି ଟୋଟାଲ୍ ଆର୍ଟ କରିଥିଲା ସେଦିନ ରାତିର ଘଟଣାକୁ। ବର୍ତ୍ତମାନ କଥା ଉଠୁଛି ଯେ ମାନେ ଜଣଙ୍କର ବାହାଘର ଠିକ୍ ହେଇସାରିଥିଲା, ବାହା ହେବାକୁ ସିଏ ଯାଉଥିଲା, ତ ସେଇ ସମୟରେ ଆ ମାଇଣ୍ଡକୁ କେମିତି ଏସବୁ କାମ ଆସିଲା, ମାନେ କେମିତି କରିପାରିଲା, ସେଥି ନେଇକି ଏପି ସିଂ ଯିଏ ତାଙ୍କର ଓକିଲ ଅଛନ୍ତି, ସିଏ ଜୋର ଧରୁଛନ୍ତି ବିନୟ କେବେ ବି ଏମିତି କାମ କରିନାହିଁ, ଏଇଟା ସମ୍ପୂର୍ଣ୍ଣ ମିଛ। କାରଣ ସିଏ ଯେଉଁ ଚିତ୍ର କରିକି ଦେଇଛନ୍ତି, ମାନେ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନର ଚିତ୍ର ମୋଦିଙ୍କ ପାଇଁ କରିଛନ୍ତି, ଆହୁରି ବହୁତ ପ୍ରକାର ମାନେ କ୍ଲାରିଟି ଚିତ୍ର ସେ କରିଛନ୍ତି, ତ ସେଇଥିରୁ କେଉଁଠି ନା କେଉଁଠି କ୍ଲିଅର ହେଇଯାଉଛି ବା ଏପି ସିଂ କହୁଛନ୍ତି କେବେ ବି ସିଏ ଭୁଲ କରିନାହାନ୍ତି, ଯାହା ବି ଭୁଲ କରିଥିଲେ ତାଙ୍କର ସବୁକିଛି ଏଇ 7 ବର୍ଷର ଜେଲ୍ ଭିତରେ ସବୁକିଛି ସେ ମୁକ୍ତି ପାଇଯାଇଛନ୍ତି। ସେ ଯେଉଁ ଆମର ଗଲା ପୂର୍ବ ଇଣ୍ଡିପେଣ୍ଡେନ୍ସ ଡେ ଗଲା, ସେଥିରେ ବି ବିନୟ ପୁରସ୍କାର ପାଇଛନ୍ତି ଜେଲ୍ ଭିତରେ, କାରଣ ସେ ବହୁତ ଭଲ କାମ ଜେଲ୍ ଭିତରେ କରିଛନ୍ତି। ତ ଏପି ସିଂର କହିବା କଥା, କାହିଁକି ବିନୟକୁ ଛଡ଼ାଯିବନି, ବିନୟକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦିଆଯାଉ, ତାକୁ କେବେ ବି ଫାଶୀ ନ ହେଉ, 7 ବର୍ଷର ଜେଲ୍ ତା ପାଇଁ ବହୁତ କିଛି, ବିନୟ ବହୁତ ଭଲ ପିଲା, ଏମିତି କିଛି ଦାବି କରିଛନ୍ତି ଓକିଲ ଏପି ସିଂ। କିନ୍ତୁ ଆମେ ଏଠି କହିପାରିବା ଓକିଲ ହିସାବରେ ସିଏ ଯେହେତୁ ତାଙ୍କ ପାଇଁ କେସ୍ ଲଢ଼ୁଛନ୍ତି, ତାଙ୍କ ପକ୍ଷରେ କହିପାରନ୍ତି, କିନ୍ତୁ ସତ ତ ସେଇଆ ନା, ସେଦିନ ଯାହା ରାତିରେ ଘଟିଥିଲା ଆଉ ବିନୟ ବି ସେଥିରେ ସମ୍ପୃକ୍ତ ଥିଲା, କାରଣ ସେ ଦରିନ୍ଦା ଡାଇରୀରେ ବି ସିଏ ଲେଖିଥିଲା ହିଁ ମୋର ଭୁଲ ହେଇଯାଇଛି, ସମ୍ପୂର୍ଣ୍ଣ ଚିତ୍ର ଲେଖିଥିଲା, ବଟ୍ ଆଜି କାହିଁକି ଓକିଲ ଏପି ସିଂ ଏମିତି ମନା କରୁଛନ୍ତି। ବର୍ତ୍ତମାନ ବିନୟ କଥା କହିବା, ବିନୟର ପରିବାର କହିବାକୁ ଗଲେ ଏଷ୍ଟାବ୍ଲିଶମେଣ୍ଟ ନହେଲେ ବି ପାଖାପାଖି ସେମାନେ ଗୋଟେ ମଧ୍ୟମ ଧରଣର ଚଳାଚଳି କରନ୍ତି, ଜିମ୍ ଟ୍ରେନର ଜଣେ, ପାଠ ପଢ଼ିଥିବା ପିଲା ଜଣେ, ଆଉ ବାହା ହେବାକୁ ଆଉ ଅଳ୍ପ ଦିନର ବାହାଘର ଥିଲା, କେମିତି ଏସବୁ କାମ କରିପାରିଲା, ଏଟାକୁ ବି ଭାବିଲେ ବହୁତ ଦୁଃଖ ଲାଗୁଛି। କାରଣ ଏଭଳିଆ ପିଲାଙ୍କୁ ନିହାତି ଫାଶୀ ଦରକାର, ଜିମ୍ ଟ୍ରେନର ହେଉ କି ଶିକ୍ଷିତ ହେଉ, କାରଣ ଆଜିକାଲି ବହୁତ ଦେଖାଯାଇଛି ଶିକ୍ଷିତ ପିଲା ହିଁ ବହୁତ ପ୍ରକାର ମାନେ ଖରାପ କାମରେ ଲିପ୍ତ ରହୁଛନ୍ତି। ସେଠି ଶିକ୍ଷିତ ଅଶିକ୍ଷିତ ମାନେ କୌଣସି କମ୍ପେୟାର କରିହେବନି, ଅଶିକ୍ଷିତ ଅବଶ୍ୟ ମାନେ ଅଧିକା କରୁଛନ୍ତି, ବଟ୍ ଶିକ୍ଷିତ ତା ତୁଳନାରେ ବହୁତ ବେଶୀ କରୁଛନ୍ତି ଯାହା ବି ସର୍ଭେରୁ ଆସୁଛି। ଆପଣମାନଙ୍କର କ'ଣ ମତ ରହିଛି ଏଇ ବିନୟ ବିଷୟରେ, ବିନୟର ବାହାଘରକୁ ନେଇ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆଉ ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।